ସମସ୍ତେ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର ଆଣ୍ଡ ପ୍ରେଜ୍ ଦ ଲର୍ଡ। ଆଜିର ବିଷୟକୁ ଆମେ ଆଲୋଚନା କରିବା। ଆଜିର ବିଷୟ ହେଲା ଆମ୍ଭେମାନେ କିଏ। ପ୍ରାୟ ଲୋକ ନିଜେ ନିଜକୁ ଚିହ୍ନି ନାହାନ୍ତି। ଆମ୍ଭେ କିଏ, ମୁଁ କିଏ, ନିଜକୁ ଚିହ୍ନି ନାହାନ୍ତି। ଆଜି ଆମେ ସେ ବିଷୟକୁ ଆଲୋଚନା କରିବା। ତ ଟାଇମକୁ ନଷ୍ଟ ନ କରି ଆସନ୍ତୁ ଆମେ ଆରମ୍ଭ କରିବା। ତ ଲେଖାଯାଏ କରନ୍ତୀୟ ପୁସ୍ତକ, ପ୍ରଥମ କରନ୍ତୀୟ ପୁସ୍ତକ 3:16-17 ପଦରେ ଲେଖାଯାଏ, ତୁମ୍ଭେମାନେ କି ଜାଣ ନାହିଁ ତୁମ୍ଭେ ଈଶ୍ୱରଙ୍କର ମନ୍ଦିର। ତାହେଲେ ଆମ୍ଭେମାନେ ଏଥିରେ ଜାଣୁଛୁ ଆମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କର ମନ୍ଦିର ଅଟୁ। କାହିଁକି ନା ଈଶ୍ୱର ଆମ୍ଭମାନଙ୍କ ଅନ୍ତଃକରଣରେ ବାସ କରନ୍ତି। ତ ପ୍ରାୟ ଲୋକମାନେ ମୁଁ କିଏ ଏ ବିଷୟକୁ ଜାଣନ୍ତି ନାହିଁ। ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହେଁ, ଆମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଅଟୁ। ଯଦି ଏ ମନ୍ଦିରକୁ ନିଶା ଦ୍ରବ୍ୟ ପାନ ଗୁଟୁକାରେ ଆମ୍ଭେ ଯଦି ଖରାପ କରିଦେଉଅଛୁ, ତାହେଲେ ବାଇବଲ ଅନୁସାରେ ଲେଖାଯାଏ, ଯେଉଁମାନେ ମୋର ମନ୍ଦିରକୁ ନଷ୍ଟ କରିବେ ଆମ୍ଭେ ସେମାନଙ୍କୁ ନଷ୍ଟ କରିବା। ତ ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ, ଯେତେକି ବ୍ୟଭିଚାରରେ ହଜି ଅଛନ୍ତି, ନିଶା ଦ୍ରବ୍ୟରେ ହଜି ଅଛନ୍ତି, ସେ ସମସ୍ତଙ୍କୁ ସାବଧାନ। ପରମେଶ୍ୱର କହୁଛନ୍ତି ତୁମ୍ଭେମାନେ ଆମର ମନ୍ଦିର। ତାହେଲେ ଆମ୍ଭେ ଈଶ୍ୱରଙ୍କର ମନ୍ଦିର ହୋଇ ଆମେ ଯେମିତି ଈଶ୍ୱରଙ୍କର ଗୌରବ କରିବା। ଏଥିପାଇଁ ଆସନ୍ତୁ ଆମେ ପରମେଶ୍ୱରଙ୍କ ସହବର୍ତ୍ତୀ ହେଉ। ଯେତିକି ନିଶା ଦ୍ରବ୍ୟରେ ଅଛନ୍ତି, ଯୁବା ଭାଇ ଭଉଣୀ, ବୟସ୍କ ବୃଦ୍ଧା ବ୍ୟକ୍ତିମାନେ ସମସ୍ତେ ଜାଣନ୍ତୁ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କର ମନ୍ଦିର ଅଟନ୍ତି। ଆପଣଙ୍କୁ ଯୀଶୁ ବହୁତ ପ୍ରେମ କରନ୍ତି। ଆପଣଙ୍କର ଫେରିବା ପଥକୁ ସେ ଅପେକ୍ଷା କରିଅଛନ୍ତି। ସେଥିପାଇଁ ଆପଣମାନେ ଆପଣମାନଙ୍କର ଶରୀରକୁ ଚିହ୍ନନ୍ତୁ। ଆପଣ ଆପଣଙ୍କର ଶରୀର ନୁହେଁ, ତାହା ଈଶ୍ୱରଙ୍କର ମନ୍ଦିର ଅଟେ। ତ ସେଥିପାଇଁ ପ୍ରିୟର ଭାଇ ଭଉଣୀମାନେ ଆଜି ଚିହ୍ନନ୍ତୁ ଯେ ଆମ୍ଭେମାନେ ଈଶ୍ୱରଙ୍କର ମନ୍ଦିର ଅଟୁ। ଏଇ ମନ୍ଦିରକୁ ଯିଏ ନଷ୍ଟ କରେ ଈଶ୍ୱର ତାକୁ ନଷ୍ଟ କରିବେ। ତ ସେଥିପାଇଁ ଆସୁ ଆମର ଏଇ ଶରୀରକୁ ଆମ୍ଭେ ପବିତ୍ର କରୁ, ଶୁଚି କରୁ, ଆଉ ପରମେଶ୍ୱରଙ୍କର ବାକ୍ୟରେ ଆମ୍ଭେ ଆଗକୁ ବଢ଼ୁ। ତ ସମସ୍ତେ ଭାଇ ଭଉଣୀମାନେ ମୁଁ ଆଶା କରେ ବୁଝିପାରୁଥିବେ ଯେ ଆମ୍ଭେମାନେ ଆମ୍ଭର ଶରୀର ନୁହେଁ, ଏହା ଆମର ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ତ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଏହି ବାକ୍ୟକୁ ସମସ୍ତଙ୍କ ନିକଟକୁ ପହଞ୍ଚାନ୍ତୁ।